ଛାତ୍ରଛାତ୍ରୀ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ଉପଯୁକ୍ତ ବେଶ ପକାଇ ଆସ ପ୍ରସଙ୍ଗର ତୃତୀୟ ଭାଗ ପଠନ କରିବା। ଶିବିର ଭିତରେ ଏକାକୀ ରାଜା ଅଶ୍ରୁରୋଧ କରିପାରିଲେ ନାହିଁ। ବାସ୍ତବିକ ଆଜି ଯାଏ ସେ ନିଜକୁ କେଡ଼େ ପ୍ରଭାବଶାଳୀ, କ୍ଷମତାଶାଳୀ ମନେ କରି ଆସିଥିଲେ। ଇଏ ହେଲା କ'ଣ? ବେଶ ବୋଇଲେ ସାଧୁ କ'ଣ ବୁଝାଉଛନ୍ତି? ଯୋଗ୍ୟତା। ବାସ୍ତବିକ ସେ କ'ଣ ଜଣେ ସାଧୁଙ୍କୁ ଭେଟିବାକୁ ଯୋଗ୍ୟ? ସେ ପ୍ରଶ୍ନ ଉପରେ ଯେତିକି ଚିନ୍ତା କଲେ, ସେତିକି ବିମର୍ଷ ବୋଧ କଲେ। ଅର୍ଥାତ୍ ଜୀବନରେ ସେ ଯେତେ ବିଜୟ ପ୍ରାପ୍ତି କରିଛନ୍ତି, ଯେତେ ମୁଣ୍ଡ କାଟ କରି ତଳେ ଲଟାଇ ଦେଇଛନ୍ତି, ସେସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରିଥାଇପାରେ, କିନ୍ତୁ ସାଧୁଙ୍କ ଆଖିରେ ସେ ଅଯୋଗ୍ୟ। "ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ।" ଏ ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା। ସେ ଅନାଇବା ବେଳକୁ ତାଙ୍କ ଆଗରେ ଉଭା ସ୍ୱୟଂ ସନ୍ନ୍ୟାସୀ। ରାଜା ତାଙ୍କ ପାଦରେ ଲୋଟିଗଲେ। ସନ୍ନ୍ୟାସୀ ତାକୁ ଉଠାଇ କୁଣ୍ଢାଇ ପକାଇ କହିଲେ, "ହୃଦୟରେ ଏଇଭଳି ନମ୍ରତା ବୋଧଠୁ ବଳି ସୁନ୍ଦର ସାଜ ଆଉ କିଛି ନାହିଁ। ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି।" ରାଜା ମୃଦୁକଣ୍ଠରେ କହିଲେ, "ହଁ ବତ୍ସ, ସେ ଗୌରବବୋଧ ଅଜ୍ଞାନ ପ୍ରସୂତ। ଆଜି ତମେ ଜ୍ଞାନର ଉଷାଲୋକରେ ଉପନୀତ।" ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲି ପଡ଼ି ଚାଲିଗଲେ। ବିଷୟଟି ଶେଷ ହେଲା। ଏବେ ଏହାର ସାରାଂଶ ଆଲୋଚନା କରିବା। ରାଜା ବହୁ ଚେଷ୍ଟା କରି ମଧ୍ୟ ସନ୍ନ୍ୟାସୀକୁ ଦର୍ଶନ କରିପାରିଲେ ନାହିଁ। ସେ ଯେତେଥର ବେଶ ବଦଳାଇ ଥିଲେ ହେଁ ସନ୍ନ୍ୟାସୀ ଖବର ପଠାଉଥାନ୍ତି ଯେ ସେ ଉପଯୁକ୍ତ ବେଶରେ ଆସନ୍ତୁ। ଏହା ପୂର୍ବରୁ ରାଜା ନିଜକୁ ଖୁବ୍ ପ୍ରଭାବଶାଳୀ ଓ କ୍ଷମତାଶାଳୀ ଭାବି ଗର୍ବରେ ଅନ୍ଧ ହୋଇଯାଇଥିଲେ। ମାତ୍ର ଆଜି ସେ ଜଣେ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ ବିବେଚିତ ହେଉଛନ୍ତି। ଏକଥା ଚିନ୍ତା କରି ରାଜା ନିଜକୁ ମୂର୍ଖ ମନେ କଲେ। ରାଜା ସାଧୁଙ୍କ ଦର୍ଶନ ପାଇ ନ ପାରି ସାଧୁ ଚେଲା ଦ୍ୱାରା ତାଙ୍କୁ କହିଥିବା କଥାଟିକୁ ମନେ ପକାଇଲେ। ସେ ମନେ ମନେ ଭାବିଲେ, ସାଧୁଙ୍କ ମତରେ ବେଶର ଅର୍ଥ କ'ଣ ବୁଝାଏ? ଯୋଗ୍ୟତା। ସେ କ'ଣ ଜଣେ ସାଧୁକୁ ଭେଟିବାକୁ ଯୋଗ୍ୟ? ସେ ଏଇ ପ୍ରଶ୍ନଟି ଉପରେ ଚିନ୍ତା କରି ବିମର୍ଷ ବୋଧ କଲେ। ସେ ବହୁତ ରାଜ୍ୟ ଜୟ କରିଥିଲେ, ଅନେକ ଲୋକଙ୍କ ମୁଣ୍ଡ କାଟିଥିଲେ, ନିଜକୁ ବହୁତ କ୍ଷମତାଶାଳୀ ଓ ପ୍ରଭାବଶାଳୀ ଭାବୁଥିଲେ। ମାତ୍ର ସାଧୁଙ୍କ ଦର୍ଶନ ପାଇପାରିନଥିବାରୁ ରାଜା ନିଜକୁ ଅଯୋଗ୍ୟ ମନେ କଲେ। ଜଣେ ମଣିଷର ଉପଯୁକ୍ତ ବେଶଟି ହେଉଛି ନମ୍ରତା। ନମ୍ରତାଯୁକ୍ତ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ। ଆସ, ଏବେ ଶବ୍ଦାର୍ଥ ଦେଖିବା। ଶବ୍ଦାର୍ଥକୁ ଖାତାରେ ଲେଖି ରଖିବା। ନଅର, ରାଜପ୍ରସାଦ, ରାଜମହଲ। ଶିବିର, କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ସମାପନ ହେବା ପର୍ଯ୍ୟନ୍ତ ଆଶ୍ରୟସ୍ଥଳ। ନିଶାର୍ଦ୍ଧ, ରାତି ଅଧ, ଅର୍ଦ୍ଧରାତ୍ର। ଅଦ୍ଭୁତ, ଆଶ୍ଚର୍ଯ୍ୟ। ସ୍ୱାଭାବିକ, ସାଧାରଣ। ଦୂତ, ରାଜା ମହାରାଜାମାନଙ୍କ ସମ୍ବାଦବାହକ। ବାସ୍ତବିକ, ପ୍ରକୃତରେ, ବାସ୍ତବରେ। ଉଦ୍ଧତ, ଅହଙ୍କାରୀ, ଆତ୍ମଗର୍ବୀ, ଉଗ୍ର ସ୍ୱଭାବୀ। ଡେରା, ସାମୟିକ ରହଣି ପାଇଁ ତମ୍ବୁ, ଶିବିର। ଜନହୀନ, ଲୋକଶୂନ୍ୟ। ସମ୍ମୁଖ, ସାମ୍ନା। ଦୃଷ୍ଟିଗୋଚର, ଦେଖାଯିବା। ପ୍ରଭାତ, ସକାଳ। ଚେଲା, ସାଧୁ, ସନ୍ନ୍ୟାସୀମାନଙ୍କ ଶିଷ୍ୟ। ଅଗତ୍ୟା, ଅନ୍ୟଗତି ନଥିବାରୁ, ଉପାୟହୀନ ହୋଇ। ବେଶ ପକାଇବା, ପୋଷାକ ପିନ୍ଧିବା। ଘର ପାଠ 10, 11 ନମ୍ବର କର। 10 ନମ୍ବର, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପାଇଁ ଦିଆଯାଇଥିବା ଅର୍ଥ ଗୁଡ଼ିକ ମଧ୍ୟରୁ ଠିକ୍ ଅର୍ଥଟି ବାଛିବା ଏବଂ ମୂଳ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ଉଦାହରଣ, ନୀଳାଭ, ଉଜ୍ଜଳ ନୀଳବର୍ଣ୍ଣ। ଚିଲିକାର ନୀଳାଭ ଜଳରାଶି ଅତି ମନୋହର। କ ନମ୍ବର, ଦୃଷ୍ଟିଗୋଚର, ଆଖି ବୁଜିଦେବା, କଳ୍ପନାରେ ଦେଖିବା, ପରିଷ୍କାର ଭାବରେ ଦେଖିବା। ଖ, ଅଗତ୍ୟା, ଅନ୍ୟଗତି ନଥିବାରୁ, ଦ୍ରୁତଗତି, ଦୁର୍ଗତି। ଗ, ଉଦ୍ଧତ, ଜଟିଳ, ଅବିନୀତ, ଅସହାୟ। ଘ, ପରିଧେୟ, ତ୍ୟାଗ କରିବା, ପିନ୍ଧା ଯାଇଥିବା, ଗ୍ରହଣ କରିବା। 11 ନମ୍ବର, ଯେପରି ବିଶେଷ ଶବ୍ଦରୁ ବିଶେଷତ୍ୱ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବଦଳାଇ ଲେଖିବା। ମନୁଷ୍ୟ, ଘନ, ବ୍ୟକ୍ତି, ଗୁରୁ, ପଶୁ, ଦେବ। ଆଜି ପାଇଁ ଏତିକି ଥାଉ। ଧନ୍ୟବାଦ।